ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗାଁରେ ହେଉଥିବା ଗୋଟେ ଟେଷ୍ଟି ରୋଷେଇ ପୋଇନାଡ଼ି ପରିବା ଦିଆ ମସଲା ତରକାରୀ ଦେଖେଇବି। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ରୁଟି ଭାତ ସହିତ ଖାଇଲେ ଭଲ ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର କରିନେବେ। ଯଦି ଏହିପରି ଗାଁରେ ହେଉଥିବା ସୁଆଦିଆ ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ରୋଷେଇ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା ପରିବା ଦିଆ ପୋଇନାଡ଼ି ମସଲା ତରକାରୀ। ସେଥିପାଇଁ ଏଇଠି ମୁଁ ପୋଇର ପତ୍ରକୁ ବାହାର କରି ଖାଲି ନାଡ଼ିକି ନେଇଛି। ନାଡ଼ିକି ଦେଖନ୍ତୁ, ଏଇଭଳି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏଇଠି ମୁଁ ଗୋଟେ ଟମାଟୋ ନେଇଛି, ସାରୁ, କଖାରୁ, ଆଳୁ, କଦଳୀ ନେଇଛି। ଏସବୁକୁ ମୁଁ ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଏଇଠି ମୁଁ ମସଲା ପାଇଁ ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ଏଇଠି ମୁଁ ସୋରିଷ ତେଲ ନେଉଛି। ସୋରିଷ ତେଲରେ ତରକାରୀ କଲେ ଖାଇବାକୁ ଭଲ ଲାଗିଥାଏ। ଏବେ ଆମେ ସବୁତକ ପରିବାକୁ ଦେଇଦେବା। ପରିବାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବା। ପରିବା ସିଝିବା ପାଇଁ ଏବେ ଆମେ ଘୋଡ଼ଣୀ ଦେଇଦେବା। ସେ ଭିତରେ ଆମେ ମସଲା ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ଅଦା, ରସୁଣ, ପିଆଜ ଗୋଟେ ଫାଳ ନେଇଛି ମସଲା ବାଟିବା ପାଇଁ। ସେଥିରେ ଅଳ୍ପ ପାଣି ଦେଇକି ଏବେ ଆମେ ମସଲା ବାଟି ନେବା। ଦେଖନ୍ତୁ, ଏଇଠି ଆମର ମସଲା ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ଫାଳ ପିଆଜକୁ ଏଇଠି ଛୋଟ ସାଇଜ୍ କରି କାଟି ନେଇଛି, ଟମାଟୋକୁ ବି ଛୋଟ ସାଇଜ୍ କରି କାଟି ନେଇଛି। ଦେଖନ୍ତୁ, ସେ ଭିତରେ ପରିବା ଆମର ସନ୍ତୁଳି ହେଇ ଆସିଲାଣି। ଏବେ ଆମେ ପରିବାକୁ ବାହାର କରିନେବା। ପରିବା ଖୋଲି ସାରିଲା ପରେ ଏବେ ଆମେ ସେଥିରେ ଆଉ 2 ଚାମଚ ଭଳି ସୋରିଷ ତେଲ ଦେଇଦେବା। ଏବେ ଆମେ ବଢ଼ିକୁ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ବଢ଼ି ଭାଜି ହେଇଗଲାଣି। ଏବେ ଆମେ ବଢ଼ିକୁ ବାହାର କରିନେବା। ସେଇ ତେଲରେ ଏବେ ଆମେ 1 ଚାମଚ ଜିରା ଦେଇଦେବା, ସୋରିଷ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା 3ଟା ଦେଇଦେବା। ଏସବୁ ଫୁଟି ସାରିଲା ପରେ ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଏଇଠି ଭାଜି ହେଇ ଆସିଲାଣି। ଏଇଠି ମୁଁ ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେଲି। ଅଦା, ରସୁଣ, ପିଆଜ ପେଷ୍ଟ ଦେଇ ସାରିଲା ପରେ ଏବେ ଆମେ ମସଲାକୁ କଷି ନେବା। ମସଲା କଷି ହେଇ ସାରିଲା ପରେ ଏବେ ଆମେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମସଲା ସହିତ ଭଲସେ କଷି ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାର ଲୁଣ ଦେଇଦେବା। ଏବେ ଆମେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏସବୁ ଗୁଣ୍ଡ ମସଲା ଦେଇ ସାରିଲା ପରେ ମସଲା ସହିତ ଭଲସେ କଷି ନେବା। ଦେଖନ୍ତୁ, ଏଠି ମସଲା କଷି ଟମାଟୋ ନରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଆଉ ଅଳ୍ପ ପାଣି ଦେଇକି ମସଲାକୁ ପୁଣି ଥରେ କଷି ନେବା। ଦେଖନ୍ତୁ, ଏଠି ମସଲା ପାଣି ଫୁଟି ଆସିଲାଣି। ପୂର୍ବରୁ ଭାଜିକି ରଖିଥିବା ପରିବା ସବୁତକୁ ଏବେ ଆମେ ଦେଇଦେବା। ଏବେ ଆମେ ମସଲା ସହିତ ପରିବାକୁ 2 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଦେଖନ୍ତୁ, ଏଠି ମସଲା ସହିତ ପରିବା ଭଲସେ କଷି ହେଇ ଆସିଲାଣି। ଯେହେତୁ ଏଇ ତରକାରୀକି ଆମେ ଝୋଳ ରଖିବା, ସେଥିପାଇଁ ଏଥିରେ ଆମେ ଅଧିକା ପାଣି ଦେବା। ଏଇଠି ମୁଁ 1 ଗ୍ଲାସ୍ ଭଳି ପାଣି ଦେଲି। ପାଣି ଦେଇ ସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଭଜା ବଢ଼ିକୁ ଦେଇଦେବା। ପରିବା ଭାଜିଲା ବେଳେ ତ ସିଝିଥିଲା, କଷିଲା ବେଳେ ବି ସିଝିଥିଲା। ଏବେ ଆମେ ଆଉ 4 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ତ 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଆଉ 1 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଏଇଠି ଆମର 1 ମିନିଟ୍ ଫୁଟି ସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏହି ତରକାରୀକୁ ଏହିପରି ଝୋଳ ଝୋଳ ରଖିଲେ ଭାତ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ପରିବା ଦିଆ ପୋଇନାଡ଼ି ମସଲା ତରକାରୀ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ। ଏହିପରି ଗାଁରେ ହେଉଥିବା ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।